ଆମେରିକାରେ ଚାରି ଜଣଙ୍କୁ ହତ୍ୟା ପରେ ଆତ୍ମସମର୍ପଣ କଲେ ଭାରତୀୟ ବଂଶୋଦ୍ଭବ ଆଉ ହତ୍ୟା ପରେ ନିଜ କାର୍ରେ ମୃତଦେହ ଧରି ପହଞ୍ଚିଲେ ପୋଲିସ ଷ୍ଟେସନରେ। ଏପରି କିଛି ଚାଞ୍ଚଲ୍ୟକର ଘଟଣା ଘଟିଛି ନର୍ଥ କାଲିଫର୍ଣ୍ଣିଆ ଅଞ୍ଚଳରେ। ଭାରତୀୟ ବଂଶୋଦ୍ଭବ ଇଞ୍ଜିନିୟର ଶଙ୍କର ହଙ୍ଗୁଡ଼ ନିଜ କାର୍ରେ ଏକ ମୃତଦେହ ନେଇ ନାଟକୀୟ ଢଙ୍ଗରେ ନର୍ଥ କାଲିଫର୍ଣ୍ଣିଆ ଥାନାକୁ ପହଞ୍ଚିଥିଲେ ଆଉ ଥାନାରୁ 350 କିଲୋମିଟର ଦୂରରେ ରହୁଥିବା ଶଙ୍କର କାର୍ ଚଳାଇ ଆସି ଆତ୍ମସମର୍ପଣ କରିଥିଲେ। ତେବେ ସେହି ଗୋଟିଏ ହତ୍ୟା ନୁହେଁ ବରଂ ଅନ୍ୟ 3 ଜଣଙ୍କୁ ହତ୍ୟା କରିଥିବା କହିଛନ୍ତି। ସେ ରହୁଥିବା ଆପାର୍ଟମେଣ୍ଟର ମୋଟ 4 ଜଣଙ୍କୁ ସେ ହତ୍ୟା କରିଥିବା କହିବା ପରେ ପୋଲିସର ହୋସ୍ ଉଡ଼ିଯାଇଛି। ସେପଟେ ଘଟଣାସ୍ଥଳକୁ ଯାଇ ଖୋଳତାଡ଼ କରିବା ସହିତ ପୋଲିସ ଅନ୍ୟ 3 ମୃତଦେହକୁ ଜବତ କରିଛି। ମୃତକଙ୍କ ମଧ୍ୟରେ 2 ଜଣ ନାବାଳକ ରହିଛନ୍ତି। ମିଳିଥିବା ସୂଚନା ଅନୁସାରେ ଶଙ୍କରଙ୍କ ମାନସିକ ଅବସ୍ଥା ଠିକ୍ ନଥିଲା ଯାହାଦ୍ୱାରା ସେ ଏପରି ହତ୍ୟାକାଣ୍ଡ କରିଥାଇପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି।